ଦିଅନ୍ତୁ ହାତ ଯୋଉଟା ନେଇଯାଆନ୍ତୁ। ଜନନୀ ସେହି ରୂପକୁ ମୁଁ ଦେଖିବି ମାତଲୋ ଜାଗି ଉଠେ ମନ ପ୍ରାଣଲୋ ଜନନୀ ଜାଗି ଉଠେ ମା ସର୍ବମଙ୍ଗଳା ଏଇ ଗ୍ରାମର ଯଜମାନଙ୍କର ବିଳାସମାନଙ୍କର ମା ଭଉଣୀମାନଙ୍କର ଭାଇନାମାନଙ୍କର ସମସ୍ତଙ୍କର ମଙ୍ଗଳ କରିବା ଅର୍ଥେ ଆଜି ସେବକ ପକାଉଛି ମୁଖମଣ୍ଡି ଶ୍ରବଣେ କୁଣ୍ଡଳ ମାସନା ସେଗଦ ମତି ହସ୍ତରେ ଖଡ଼ଗ ଲେଖାଟି ନାନା ପୁଷ୍ପ ଅଳଙ୍କାର କୁସୁମ ଚନ୍ଦନ ସକାଳେ ସୁନ୍ଦରଗାର ଶୋଭାବନ ଯେତେବେଳେ ପ୍ରାଣୀଙ୍କି ପଡ଼ିଥାଏ ଅଚଳ ସମ୍ପତ୍ତି ନାରାୟଣୀ ମାଲ ପୁଣ୍ୟ ପାର୍ବତୀ ଭ୍ରମଣ ଯେ କରୁମାଲ ହରେ ସାରାତି ରହିଲୁ ଚଣ୍ଡୀ ମଳା ବୋଲାଇ ମାଟି ଗଡ଼େ ରହିଲୁ ନାମ ଗାଇ ମଙ୍ଗଳ ରତନ ମଙ୍ଗଲେ ଦେଇ କୋହର ମହିମା ମାଳ ପାରିବ କହି